ଦେଖନ୍ତୁ ଏହି ଦୁଇଟି ଦୃଶ୍ୟ। ଗୋଟିଏ ପଟେ ଜଳ ଅଭାବରୁ ଶ୍ରାବଣ ମାସରେ ଚାଷ ଜମି ଫାଟି ଆଁ କରିଛି, ତ ଅନ୍ୟପଟେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ମେଗା ଉଠା ଜଳସେଚନ ପ୍ରକଳ୍ପ 4 ବର୍ଷ ପରେ ବି କାର୍ଯ୍ୟକାରୀ ହୋଇପାରୁନି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଟଙ୍କାଛାଇ ଗ୍ରାମ ନିକଟ ଋଷିକୁଲ୍ୟା ନଦୀ ମୁହାଣରେ 4 ବର୍ଷ ତଳେ ନାବାର୍ଡ ସହାୟତାରେ କୋଟି କୋଟି ଟଙ୍କା ବ୍ୟୟରେ ଜଳସମ୍ପଦ ବିଭାଗର ପାର୍ବତଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ନିର୍ମାଣ ହୋଇଥିବା ଦେଉଳପଲ୍ଲୀ ପ୍ରକଳ୍ପ କଥା। ଏହାର ଆଖପାଖ ଅଞ୍ଚଳରେ ଥିବା 1,313 ହେକ୍ଟର ପାହାଡ଼ିଆ ଚାଷ ଜମିକୁ ଜଳସେଚନ ଉଦ୍ଦେଶ୍ୟରେ ନେଇ ଏହି ପ୍ରକଳ୍ପ ହୋଇଥିବା ବେଳେ ପ୍ରକଳ୍ପ କାର୍ଯ୍ୟକାରୀ ହେବାର 2 ବର୍ଷ ପରେ ବି ଚାଷ ଜମିକୁ ପାଣି ଟୋପାଏ ଦିଆଯାଉନଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ଚାଷୀ। ଆମିଳାପଲ୍ଲୀ ପଞ୍ଚାୟତ ଗୋଟେ, ଝାଡ଼ବାଇ ପଞ୍ଚାୟତ ଗୋଟେ, କୌଣସି ସୁବିଧା ଆମେ ସରକାରଠୁ ପାଇପାରୁନୁ। ନ ପାଇବା ସକାଶେ ଏଇଟା କରିବା ପାଇଁ ବୋଲି ମେଘ ପ୍ରୋଜେକ୍ଟ ଯେଉଁ କଲା 25 କୋଟି ଟଙ୍କା ସାର ଲାଗେ, 25 କୋଟି ଟଙ୍କାରୁ ଗୋଟେ ଟଙ୍କାଟା ରହିଲେ ଏ ପଞ୍ଚାୟତ ମାନଙ୍କୁ ଯଦି ସାରିଥାତା ବୋଲି ବୋଲେ ଆମର ମନଟା ଖୁସି ହେଇଥାନ୍ତା। ଏଇଟା ପାଇଁ ଆମେ ଏଇଠି ଆଇକିରି 4 ଥର ଗାଡ଼ିରେ ଆସିକିରି ଆମର କିଛି ହେଲେ କୌଣସି ସୁବିଧା ଆମେ ପାଇପାରୁନୁ। ଯୋଜନା କଲେ କ'ଣ ହେବ, ଆମେ ତ ପାଣି ଟିକିଏ ପାଉନୁ, ତଳି ପଡ଼ିଗଲାଣି, ଆଉ କ'ଣ କରୁ। କୋଟି କୋଟି ଟଙ୍କାରେ ପ୍ରକଳ୍ପ ନିର୍ମାଣ ହେଉଛି ସତ, କିନ୍ତୁ ଏଠାରେ କୌଣସି ଅଧିକାରୀ କି କର୍ମଚାରୀ ରହୁନଥିବାରୁ ଏହା ଭୂତ କୋଠି ପାଲଟିଥିବା ବେଳେ କେବଳ ଜଣେ ସିକ୍ୟୁରିଟି ଗାର୍ଡ ହାତରେ ବନ୍ଧା ପ୍ରକଳ୍ପ। ନା, ଅଧିକାରୀମାନେ ଆସୁଛନ୍ତି ଯାଉଛନ୍ତି, ପାଣି ଯେତେବେଳେ ସମ୍ପଲକୁ ଇଣ୍ଟରବଲ୍ ଲାଗିବ ସେମାନେ ଆସିକି ଟିକେ ଚଲଉଛନ୍ତି, ତାପରେ ପଳଉଛନ୍ତି। ପ୍ରାୟତଃ ଏମିତି କିଏ ଆସିନଥିଲେ, ଆଜି ଆଗା ପ୍ରାୟ ଲୋକ ଆସିଛନ୍ତି, ଆଉ ଥରେ ଯେଉଁ ଆସିଥିବେ ସେଟା ଜଣେ ଦୁଇଜଣ ଆଇ ଖାଲି ପଚାରି ଦେଇକି ପଳେଇବେ। ନା, ତାଲା ନାହିଁ, ତାଲା ତ ପଡ଼ିବନି, ଖୋଲା ରହୁଛି। ଆଉ ସେମାନେ ଆସିବେ, ତାଙ୍କର ଷ୍ଟାଫ୍ ମାନେ ଆସିବେ, ଦେଖିବେ, ମଟର ସଫା କରିବେ, ଚାଲୁ କରିବେ, ଟିକେ ଅଳ୍ପ ଚାଲୁ କରିବେ, ଯିବେ, ଏମିତି କରି ଯାଆନ୍ତି। 25 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ହେଲା, 25 ଟୋପା ଜଳ ବି ଆଜି ପହଞ୍ଚି ପାରିନି ଚାଷୀମାନଙ୍କ ପାଖରେ, ଆଉ 2 ମାସ ଲେଟ୍ ହେଲାଣି ଚାଷ। ସେଥିପାଇଁ ଚାଷୀମାନେ ଆଜି ହୋ ହାଲ୍ଲା କରିବା ପାଇଁ ଆସିଛନ୍ତି, ଆଉ ସ୍ୱର୍ଗକୁ ହାତ ଟେକି ଅଛନ୍ତି, ଆଉ ହାହାକାର ହେଇ ଚାଷୀ ଆଜି ହତାଶ ହେଇ ଏଠି ଆସିଛନ୍ତି। ଏ ପ୍ରୋଜେକ୍ଟ ପାଖରେ କୌଣସି ଅଧିକାରୀ ଉପସ୍ଥିତ ନାହାନ୍ତି, ଥରେ ନୁହେଁ 5 ଥର ଆସିଲେଣି। ପ୍ରକଳ୍ପ ଇଞ୍ଜିନିୟରଙ୍କ ଭୁଲ ପ୍ଲାନ୍ ଓ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ଏହି ପ୍ରକଳ୍ପରେ ତ୍ରୁଟି ରହିଛି, ତେଣୁ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରୁନି। ଚାଷୀଙ୍କ ଲାଗି ହୋଇଥିବା ପ୍ରକଳ୍ପ ଚାଷ କାର୍ଯ୍ୟରେ ଲାଗୁନି, ତେବେ ଉଚ୍ଚସ୍ତରୀୟ ଅଧିକାରୀ ଏହି ସମସ୍ୟା ଉପରେ ଦୃଷ୍ଟି ଦେଇ ତ୍ରୁଟିପୂର୍ଣ୍ଣ କାର୍ଯ୍ୟରେ ସମ୍ପୃକ୍ତ ବିଭାଗୀୟ କର୍ମଚାରୀ ଓ ଠିକା ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଚାଷୀଙ୍କ ସମସ୍ୟା ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ଗଞ୍ଜାମରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।